କଟକ ନିଆଳିରେ ବୋମା ମାଡ଼ ନୂଆଗାଁ କଲେଜ ଛକର ଏକ ପ୍ରେସର ଦୋକାନ ଉପରକୁ ବୋମା ଫିଙ୍ଗିଲେ ପାଞ୍ଚ ଦୁର୍ବୃତ୍ତ ଏକ ବାଇକ୍ କ୍ଷତିଗ୍ରସ୍ତ ବୋମା ମାଡ଼ର କାରଣ ଅସ୍ପଷ୍ଟ ଘଟଣାସ୍ଥଳରେ ପୋଲିସର ଛାନ୍ଭିନ୍ ଭୟ ବଢ଼ାଇଲାଣି ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ସତର୍କତା ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ସେପଟେ ଦୀପାବଳି କଟକଣା ତଦାରଖ ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ରୋଚକ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଟ୍ରମ୍ପ ଓ ବାଇଡେନ୍ଙ୍କ ମଧ୍ୟରେ ଜୋରଦାର ଟକ୍କର ଏବେ ବି ବିଜୟ ନେଇ ଆଶାବାଦୀ ଟ୍ରମ୍ପ ଭୋଟ୍ ଗଣତି ଜାରି ଅନୁଗୁଳରେ ମର୍ଡର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ ଜଣେ ମୃତ ଜଣେ ଗୁରୁତର ମୁସାପା ପୁଲି ଗାଁ ଛକ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ ପୋଲିସର ତଦନ୍ତ ଆରମ୍ଭ ମହାନଦୀରେ ବ୍ୟାରେଜ ନିର୍ମାଣର ମହାମିଛକୁ ମାନିଲେ ଜଳସମ୍ପଦ ମନ୍ତ୍ରୀ କହିଲେ ବ୍ୟାରେଜ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ରେ ଆରମ୍ଭ ହୋଇନି କିଛି ବି କାମ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ ଆଜି ଆଇପିଏଲ୍ 2020 ପ୍ରଥମ କ୍ୱାଲିଫାୟର ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ହେବ କଡ଼ା ଟକ୍କର ଆସନ୍ତାକାଲି ବାଙ୍ଗାଲୋର ହାଇଦ୍ରାବାଦ ମୁକାବିଲା